ଜୟ ଶ୍ରୀରାମ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ଭଗବାନ ଧନ୍ୱନ୍ତରୀ ସମୁଦ୍ର ମନ୍ଥନ କାଳରେ ଅମୃତ କଳସ ଧରି ଆବିର୍ଭୂତ ହୋଇଥିଲେ ବୋଲି ଏହି ଦିନକୁ ଧନ୍ୱନ୍ତରୀ ଭଗବାନଙ୍କ ନାମାନୁସାରେ ଧନ୍ୱନ୍ତରୀ ଜୟନ୍ତୀ ପାଳନ ହୁଏ। କିନ୍ତୁ କାଳକ୍ରମେ ସେହି ଧନ୍ୱନ୍ତରୀ ଜୟନ୍ତୀକୁ ଧନତେରସ ପର୍ବ ରୂପେ ପାଳନ କରାଗଲା। ଭଗବାନ ଧନ୍ୱନ୍ତରୀ ଯେଉଁ ଅମୃତ କଳସ ଧରି ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲେ, ସମସ୍ତେ ସେହି ଅମୃତ ତତ୍ତ୍ୱକୁ ଭୁଲିଗଲେ, କିନ୍ତୁ ସେହି ସୁବର୍ଣ୍ଣ କଳସଟି ସମସ୍ତଙ୍କ ସାମ୍ନାରେ ବା ଆଖି ଆଗରେ ରହିଗଲା। ସେ ଯାହା ହେଉନା କାହିଁକି, କାଳ ଅନୁସାରେ ବା ସମୟ ଅନୁସାରେ ମନୁଷ୍ୟ ଭିନ୍ନ ଭିନ୍ନ ପର୍ବ ପାଳନ କରେ। ତେବେ ସେହି ଅମୃତ କଳସକୁ ଆଧାର କରି ଯେଉଁ ପର୍ବଟି ପାଳନ ହେଉଛି, ତାହା ହେଉଛି ଧନତେରସ। ତେବେ ଏହି ଦିନ ଯଦି କିଛି ମୂଲ୍ୟବାନ ଦ୍ରବ୍ୟ ବା ଅଳଙ୍କାର ଆଦି କ୍ରୟ କରାଯାଏ ଅଥବା ବାସନକୁସନ କିମ୍ବା ଔଷଧ କ୍ରୟ କରାଯାଏ, ତେବେ ତାହା ଅତ୍ୟନ୍ତ ଶୁଭପ୍ରଦ ବୋଲି ବିଚାର କରାଯାଏ।